Hello everyone, welcome back to my YouTube channel, The Foodies Recipe। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ସ୍ପେଶାଲ୍ ଆପଣମାନଙ୍କ ସମସ୍ତଙ୍କ ଘରେ ତ କିଛି ନା କିଛି ନନଭେଜ୍ ଆଇଟମ୍ ନିଶ୍ଚୟ ହେଉଥିବ। ସେଥିପାଇଁ ମୁଁ ଭାବିଲି, ଆଜି ଆପଣମାନଙ୍କୁ ମୁଁ ମାଛ ମୁଣ୍ଡରେ ତିଆରି ଛିଞ୍ଚିଡ଼ାର ରେସିପି କରି ଦେଖେଇବି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଥିଲି ଆଉ ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଥିଲି। ତେଲ ଟିକେ ତାତିଲା ପରେ ମୁଁ ସେଥିରେ କାଟିକି ରଖିଥିବା କିଛି ପରିବା ଗୁଡ଼ାକୁ ପକେଇଲି। ଆଉ ଏପଟେ ଆମର ମାଛ ଗୁଡ଼ିକ ଛଣା ହେଇ ରଖା ହେଇଛି। ଆଉ ଏଇଟା ହେଲା ପିଆଜ, ରସୁଣ ଆଉ ଅଦାର ପେଷ୍ଟ। ମୁଁ ଏଇ ଛିଞ୍ଚିଡ଼ା ପାଇଁ ପରିବା ନେଇଛି ଆଳୁ, ପୋଟଳ, କଖାରୁ, ସଜନା ଛୁଇଁ, ଝୁଡ଼ଙ୍ଗ, ଗୁଆଁର। ଆଉ ମୁଁ ଅଲଗା ଗୋଟେ ଜାଗାରେ ବାଇଗଣକୁ କାଟି ରଖିଦେଇଛି କି ପରିବା ଟିକେ ସିଝି ସାରିଲା ପରେ ମୁଁ ଏଇ ବାଇଗଣକୁ ପକେଇବି। ଏବେ ଆମେ ପରିବାକୁ ତେଲରେ ଭଲସେ ଭାଜିଦେବା। ଏବେ ମୁଁ ସେଥିରେ କାଟିକି ରଖିଥିବା ବାଇଗଣ ଆଉ କିଛି ମଟର ଛୁଇଁକୁ ଦେଇ ପରିବାରେ ଭଲସେ ଗୋଳେଇ ଦେଲି। ପରିବାକୁ ଆମେ ଭଲସେ ସିଝିଲା ଯାଏଁ ଟିକେ ଭାଜିବା ତେଲରେ। ପରିବା ଗୁଡ଼ିକ 15ରୁ 20 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଏଇଟା ଭଲସେ ସିଝି ଯାଇଛି। ଆଉ ତାପରେ ମୁଁ ଏଇଟାକୁ ଏବେ ଗୋଟେ ଅଲଗା ଜାଗାରେ ବାହାର କରିଦେବି। ଆଉ ଏବେ ମୁଁ ସେଇ କଡ଼େଇରେ କିଛି ତେଲ ନେଇଯାଇଛି ଆଉ ସେଥିରେ କିଛି ଚିନି ଦେଇଦେଇଛି। ତାପରେ ଗୋଟେ ଗୁଜୁରାତି, କିଛି ଜିରା ଆଉ ତାପରେ ପିଆଜ ପକାଇ ମୁଁ ତାକୁ ଭଲ ଭାବରେ ଭାଜିଦେଲି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ କାଟି ସେଥିରେ ପକାଇଲି। ଆଉ ଏବେ ଗୋଟେ ଟମାଟୋକୁ କାଟି ସେଥିରେ ଭଲ ଭାବରେ ଗୋଳେଇ ଦେଲି। ଏବେ ସେଥିରେ ଆମେ ଲୁଣ ପକାଇବା। ତାପରେ ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ପେଷ୍ଟ କରି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ ସେଇ ମସଲାରେ ଦେଇ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ମସଲାକୁ 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ କଷିବା, ଯେମିତି ସେଥିରୁ ମସଲାର ଗନ୍ଧ ବାହାରିଯିବ। ମସଲାଟି ଆମର ଭଲସେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ସବୁ ପରିବାକୁ ଆମେ ସେ ମସଲାରେ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥି ପକେଇଲି, ଯେଉଁଟା ଟେଷ୍ଟ ବି ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ବି ବଢ଼ିଆ ଆସିଥାଏ। ପରିବା ଗୁଡ଼ିକୁ ଆପଣମାନେ 5 ଟୁ 10 ମିନିଟ୍ ଯାଏଁ ମସଲା ସହିତ ଭଲ ଭାବରେ କଷିବେ। ଆପଣମାନେ କିଛି ବି ତରକାରୀ କଲାବେଳେ ସେଥିରେ ଯେଉଁ ପାଣି ଦେବେ, ସେଟାକୁ ଟିକେ ଗରମ କରିକିନା ସେଥିରେ ଦେଲେ ତା'ର ଟେଷ୍ଟଟି ଭଲ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ କିଛି ଗରମ ପାଣି ଦେଲି ଆଉ ଗରମ ପାଣିକୁ ତରକାରୀ ସହିତ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ମାଛର ଗୋଟେ ମୁଣ୍ଡକୁ ଦୁଇ ଫାଳ କରି କାଟି ସେଟା ଭାଜି ଦେଇଥିଲି ଆଉ ସେଟାକୁ ଏବେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଛେଚିଦେବି। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଛୋଟ ଛୋଟ କରି ଭଲ ଭାବରେ ମୁଁ ଗୁଣ୍ଡ କରିଦେଲି। ଆଉ ଏଇଟାକୁ ଏବେ ତରକାରୀରେ ଆମେ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଇ ତରକାରୀକୁ 3ରୁ 4 ମିନିଟ୍ ଯାଏଁ ଟିକେ ଫୁଟେଇ ଦେବା ଆଉ ତାପରେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ଆଉ ଆମର ଏବେ ଏଇଟା ରେଡ଼ି ହେଇଗଲା ମାଛ ମୁଣ୍ଡ ଦିଆ ଛିଞ୍ଚିଡ଼ା, ଆଉ ସେଟା ପୁଣି ଓଡ଼ିଆ ଷ୍ଟାଇଲ୍।